કળિંગ સ્ટેડિયમરે હોકી વ જર્મની ઇંગ્લેન્ડ ભીતરે કડા મુકાબિલા 7:30ટારે એશિયા ચેમ્પિયન ભારત ઓસ્ટ્રેલિયા મધ્યરે હાઈ વોલ્ટેજ મેચ શીતરે બી બીજુલી બિભ્રાટ અઘો શીત વિદ્યુત કાટકુ નેઇ તાતિલા વિધાનસભા નિજ દળ વિધાયકଙ୍କ પ્રશ્નરે મંત્રી હટહટ્ટા નિયારે ઘିଅ ઢાળીલે વિરોધી મહિલા વિરોધી હિંસારે ઓડિશા તૃતીય ઓલોડા ક્રાઇમ રેકર્ડ નેઇ ગૃહરે ઘેરીલે વિરોધી મુખ્યમંત્રીଙ୍କ ବିବୃତ୍ତି ଦାବି ବିଜେଡି କହିଲା ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସକୁ କରାଯାଇଛି ସଶକ୍ତ મહેન્દ્ર તનયા પ્રકલ્પર કચ્છપ ગતિ એકા સમયે શુભદેઇ ડ્યામ સારા આંધ્ર અધારે અટકી ગજપતિ ડંબાપુર પ્રોજેક્ટ ઇટીવી એક્સક્લુસિવ રિપોર્ટ ક્લોરીન ગેસ લીક તનાઘના પંપ હાઉસરે સ્થિતિ અનુધ્યાન કલા છ જણિયા કમિટી દુઇ દિન ભીતરે કટક જિલ્લાપાળ રિપોર્ટ દાયી અધિકારીଙ୍କ વિરુદ્ધରେ હોઈપારે કાર્યાનુષ્ઠાન એડ્સ પરે બી જીવન બાકી વિશ્વ એડ્સ દિવસરે સબુઠી સચેતનતા એચઆઈવી આક્રાંતଙ୍କ પાઇ આશાર આલોક સાજିଛନ୍ତି ભુବନେଶ୍ୱର ପ୍ରଭାସିନୀ ଅମରେନ୍ଦ୍ର ଦେଖିବା ଇଟିଭିର ବିଶେଷ ରିପୋର୍ଟ ଏବଂ ହିନ୍ଦୁସ୍ତାନ ଟାଇମ୍ସ ଲିଡରସିପ୍ ସମିଟ୍ରେ ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ଉଦ୍ବୋଧନ କହିଲେ ସୁନୀଲ ମିତ୍ତଲ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି ଜଣେ ଭଲ ବନ୍ଧୁ नमस्कार आपण देखुछन्ति आमरी ओडिसा मु जागृति महांती विधानसभा संपर्कित अपडेट आरंभ करबा बुलेटिन शीत दिने पावर कट सारा राज्य रे चली अघोषित विद्युत काट एहाकु नै आज विधानसभा रे सरकार को घेरिछन्ति उभय शासक एवं विरोधी दल विधायक अघोषित बिजुली काट हेउथबा कथा मंत्री स्वीकार करिछन्ति प्रतिश्रुति देइछन्ति समस्या रो समाधान करा जिवो सर मो निर्वाचन मंडली खंडपडा निर्वाचन मंडल रे सर दिनो को पखाबकी 4 घंटा रु 5 घंटा लाइन कट होउछि ଏଥିରେ ଉତ୍ପାଦନ ଯଥେଷ୍ଟ ହେବା ସତ୍ତ୍ୱେ ବି ବୋଧହୁଏ ଡିଷ୍ଟ୍ରିବ୍ୟୁସନ୍ କ୍ଷେତ୍ରରେ ଯେତିକି ପଦକ୍ଷେପ ନିଆଯିବା କଥା ସେ କ୍ଷେତ୍ରରେ ବୋଧହୁଏ ନିଆଯାଇ ପାରିନାହିଁ ଆମ ରାଜ୍ୟରେ ବିଧାନସଭାରେ ବିଜୁଳି ତାତି ଶାସକ ଦଳ ବିଧାୟକଙ୍କ ପ୍ରଶ୍ନରେ ହଟହଟା ହେଲେ ମନ୍ତ୍ରୀ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ସରକାରଙ୍କୁ ଘେରିଲେ ବିରୋଧୀ ରାଜ୍ୟରେ ସବୁଆଡ଼େ ହେଉଛି ଅଘୋଷିତ ବିଦ୍ୟୁତ କାଟ ଶୀତ ଦିନରେ ବି ଘଣ୍ଟା ଘଣ୍ଟା ଗାଏବ ହୋଇଯାଉଛି ବିଜୁଳି ଯେତେ ଅଭିଯୋଗ କଲେ ବି ଶୁଣୁନାହାନ୍ତି ସରକାର ଆଉ ଶେଷରେ ସରକାରଙ୍କୁ ଘେରିଛନ୍ତି ଖୋଦ ଶାସକ ଦଳର ବିଧାୟକ ବିଜେଡି ଏମ୍ଏଲ୍ଏଙ୍କ ପ୍ରଶ୍ନରେ ହଟହଟା ହୋଇଛନ୍ତି ବିଭାଗୀୟ ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀରେ ଅଘୋଷିତ ବିଦ୍ୟୁତ କାଟ ସମସ୍ୟା ନେଇ ପ୍ରଶ୍ନ କରିଥିଲେ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ କହିଥିଲେ ଖାଲି ଖଣ୍ଡପଡ଼ା ନୁହେଁ ସାରା ରାଜ୍ୟରେ ହେଉଛି ଘନ ଘନ ଅଘୋଷିତ ବିଦ୍ୟୁତ କାଟ ଏ ପ୍ରସଙ୍ଗରେ ବିଜେଡି ବିଧାୟକଙ୍କ ସହ ସ୍ୱର ମିଳାଇଥିଲେ ବିରୋଧୀ ସଦସ୍ୟ ଶକ୍ତିମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିଧାୟକମାନେ ଗୃହ ମଧ୍ୟକୁ ଆସି କରିଥିଲେ ହୋହାଲ୍ଲା ଜାଣିବାକୁ ଚାହୁଁଛି ଯେ ନବୀନ ପଟ୍ଟନାୟକ ସରକାର 17 ବର୍ଷ ହେଇଗଲା ଅନେକ ଗୁଡ଼ିଏ ଗାଁ ଅଛି ଟୋଟାଲି ବିଜୁଳି ନାହିଁ ମନ୍ତ୍ରୀ ଏଇଠି ବଡ଼ ବଡ଼ ଭାଷଣ ମାରୁଛନ୍ତି କୋରାପୁଟ ଅଭିଭକ୍ତ କୋରାପୁଟ ଠାରୁ ଆରମ୍ଭ କରି ଯେଉଁ ଅଞ୍ଚଳରେ ଜଳ ଜମି ଜଙ୍ଗଲ ଯେଉଁଠି ବିଦ୍ୟୁତ ଉତ୍ପାଦନ ହେଉଛି ତା ପାଖ ଗାଁରେ ବି ବିଜୁଳି ନାହିଁ ପଶ୍ଚିମ ଓଡ଼ିଶାରେ ଯେଉଁ ଡିବୋରୱେଲରେ ଇଲେକ୍ଟ୍ରିସିଟି ସଂଯୋଗ କରିବା କଥା ସେଥିରେ ବିଦ୍ୟୁତ ବିଭାଗ ତରଫରୁ କ୍ଲିୟରାନ୍ସ ଦିଆଯାଉନାହିଁ ଏଇଥିପାଇଁ ଯେ ତାଙ୍କ ପାଖରେ ଲାଇନ୍ ସର୍ଟେଜ୍ ଅଛି ଏବଂ ବିଦ୍ୟୁତ ବିଭାଗର ସଂଯୋଗ ହେଲେ ତାଙ୍କୁ ବିଦ୍ୟୁତ ସଂଯୋଗ ହେବ ଅନ୍ୟମାନଙ୍କୁ ସଂଯୋଗ ଦିଆଯାଇପାରିବ ନାହିଁ ତେଣୁ ମନ୍ତ୍ରୀ ସଠିକ୍ ଉତ୍ତର ଦେଲେନି ଦୁଇ ମାସ ହେଲା ବିଭିନ୍ନ କାରଣରୁ ରାଜ୍ୟରେ ଅଘୋଷିତ ବିଜୁଳି କାଟ ହୋଇଥିବା ସ୍ୱୀକାର କରିଛନ୍ତି ଶକ୍ତିମନ୍ତ୍ରୀ କୋଇଲା ଉତ୍ପାଦନ କମିବା ସାଙ୍ଗକୁ ଯାନ୍ତ୍ରିକ ତ୍ରୁଟି ଓ ମରାମତିକୁ କାରଣ ଭାବେ ଦର୍ଶାଇଛନ୍ତି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ମନ୍ତ୍ରୀ ଆମକୁ ଯେଉଁ କୋଲ୍ ସପ୍ଲାଏ ହେବା ଇନିସିଆଲ ଯେଉଁ କୋଲ୍ ସପ୍ଲାଏ କରିବା କଥା ବିଭିନ୍ନ ଥର୍ମାଲ ପାୱାରକୁ ସେ ଠିକ୍ ଭାବରେ ସପ୍ଲାଏ କରିପାରିଲାନି ଯାହାଫଳରେ କିଛି ସମୟ ପାଇଁ ହୋଇଥିଲା ତାକୁ ବର୍ତ୍ତମାନ କୋଲ୍ ସପ୍ଲାଏ ଠିକ୍ ଆସିଛି ଏବଂ ଆମେ ଏ କାର୍ଯ୍ୟକ୍ରମଟି ହେବ ବି ଆମେ ଡେଭଲପମେଣ୍ଟ କରୁଛୁ ବର୍ତ୍ତମାନ କିଭଳି ଭାବରେ ଲାଇନ୍ ହେବ କେଉଁଠି ଆପଣ ସବ୍ଷ୍ଟେସନ୍ କେଉଁଠି 133 ଇଲେକ୍ଟ୍ରିକ୍ ସବ୍ଷ୍ଟେସନ୍ କେଉଁଠି ଗ୍ରିଡ୍ ଏ କଥା ସବୁ ହେଉଛି
ଏବେ ଶୀତ ଦିନରେ ବିଜୁଳି ସମସ୍ୟାରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଆଗକୁ ଖରା ଦିନରେ ଅଧିକ ଜଟିଳ ହେବ ସମସ୍ୟା। ବିଜୁଳି ଆବଶ୍ୟକତା କେମିତି ମେଣ୍ଟାଇବେ ସରକାର, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ଇଟିଭି ନ୍ୟୁଜ। ରାଜ୍ୟରେ ମହିଳାଙ୍କ ବିରୁଦ୍ଧରେ ବଢ଼ୁଛି ହିଂସା। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ରିପୋର୍ଟର ତଥ୍ୟ ମୁତାବକ ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କେନ୍ଦ୍ରାପଡ଼ାରେ 3 ବର୍ଷର ଝିଅକୁ ଦୁଷ୍କର୍ମ ଘଟଣାରେ ପୁଲିସର ବିଳମ୍ବିତ କାର୍ଯ୍ୟାନୁଷ୍ଠାନକୁ ନେଇ ଗର୍ଜିଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଗୃହରେ କରିଛନ୍ତି ହଙ୍ଗାମା। ଓଡ଼ିଶାରେ ଅପରାଧର ଭୟାନକ ସ୍ଥିତି। ମହିଳା ନିର୍ଯାତନାରେ ଓଡ଼ିଶାର ସ୍ଥାନ ତୃତୀୟ। ଦିନକୁ ଘଟୁଛି 6 ଦୁଷ୍କର୍ମ ଘଟଣା, କିନ୍ତୁ ପୋଲିସ ଫାଇଲରେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ବର୍ଷକୁ ମାତ୍ର 6। ଜାତୀୟ କ୍ରାଇମ୍ ବ୍ୟୁରୋ ରେକର୍ଡର ଏହି ରିପୋର୍ଟ ବିଧାନସଭାକୁ କରିଛି ହୁଲସ୍ତୁଲ। ସରକାର, ଶାସନ ଓ ବ୍ୟବସ୍ଥା ବିରୋଧରେ ବର୍ଷିଛନ୍ତି ବିରୋଧୀ। କେନ୍ଦ୍ରାପଡ଼ା ରାଜକନିକାର 3 ବର୍ଷର ଝିଅକୁ ଦୁଷ୍କର୍ମ ଘଟଣାର ଉଦାହରଣ ଦେଇଛନ୍ତି ବିରୋଧୀ ଦଳ ନେତା ନରସିଂହ। ଗୃହରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦିଅନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ। ରାଜକନିକାରେ ଗୋଟେ 3 ବର୍ଷର ଝିଅକୁ ଧର୍ଷଣ କରାଯାଇଛି। ପୋଲିସ ଅଧିକାରୀ କହୁଛନ୍ତି ସେହି ଥାନାର, ଯିଏକି ଜଣେ ମହିଳା, ଯେ ତମେ କୋଉ ଦଳର, ଯିଏ ରିପୋର୍ଟ କରିଯିବ ସେ ଯଦି ବିରୋଧୀ ଦଳର ହେଇଥାଏ ତାହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଇଏ ଅତି ଦୁର୍ଭାଗ୍ୟଜନକ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣ ମିଳୁଛି। କୁନ୍ଦୁଲି ଘଟଣାଠୁ ନେଇକରି, କେନ୍ଦ୍ରାପଡ଼ା ଘଟଣାଠୁ ନେଇକରି, ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ଏବଂ ବହୁତ ଜାଗାରେ ପୋଲିସ ଅଧିକାରୀମାନେ ମହିଳାମାନଙ୍କର ଏଫଆଇଆର ଗ୍ରହଣ କରୁନାହାନ୍ତି। ଆପଣ ବିଶେଷ ଭାବେ ଧର୍ଷଣ ଜନିତ ଘଟଣାକୁ ଚପେଇ ଦେବା ପାଇଁ ଥାନାରୁ ଉଦ୍ୟମ ହେଉଛି ଏବଂ ଏଇଠି ରାଜ୍ୟରେ ମାଆକୁ ସମ୍ମାନ ଦେବା କଥା କହୁଥିବା ବିଜୁ ଜନତା ଦଳର ସରକାର ଏବଂ ଶାସନରେ ବୋଧହୁଏ ରାଜ୍ୟର ମାଆମାନେ ସବୁଠୁ ବେଶୀ ଅସମ୍ମାନିତ ହେଉଛନ୍ତି। ବିରୋଧୀଙ୍କ ସବୁ ଅଭିଯୋଗକୁ ଖଣ୍ଡନ କରିଛି ଶାସକ ଦଳ। ମହିଳା ନିର୍ଯାତନା ରୋକିବାକୁ ମହିଳା ଥାନା ସମେତ ସବୁ ଥାନାରେ ଖୋଲିଛି ମହିଳା ଡେସ୍କ। ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଥିବା କହିଛି ବିଜେଡି। ମହିଳାମାନଙ୍କ ପାଇଁ ମହିଳା ଥାନା ନିର୍ମାଣ ହୋଇଛି, ତାଙ୍କ ପାଇଁ ସ୍ପେଶାଲ କାଉନସିଲ୍ ଦିଆଯାଉଛି। ବିରୋଧୀ ଦଳ ନେତା ମାନ୍ୟବର ନରସିଂହ ମିଶ୍ର ଯାହା ଉପସ୍ଥାପନ କରିଛନ୍ତି ସେ ବିଷୟରେ ତଦନ୍ତ କରାଯାଉଛି। ସରକାର ଅତ୍ୟନ୍ତ ଯତ୍ନବାନ, ଆଉ ଯିଏ ବି ଏଭଳିଆ ଘୃଣ୍ୟ ଅପରାଧ କରିଛି ତାକୁ କଠିନ ଦଣ୍ଡିତ କରାଯିବ। ସଦ୍ୟ ପ୍ରକାଶିତ ଜାତୀୟ କ୍ରାଇମ୍ ବ୍ୟୁରୋ ରେକର୍ଡ କହୁଛି ଦେଶରେ ଦୁଷ୍କର୍ମ ମାମଲାରେ ଓଡ଼ିଶା 5ମ ସ୍ଥାନରେ ରହିଥିବା ବେଳେ ମହିଳାଙ୍କ ପ୍ରତି ଯୌନ ନିର୍ଯାତନା କ୍ଷେତ୍ରରେ ରାଜ୍ୟର ସ୍ଥାନ 4 ନମ୍ବର। ମଧ୍ୟପ୍ରଦେଶ ଦେଶର 1ମ ସ୍ଥାନରେ ରହିଥିବା ବେଳେ ଉତ୍ତରପ୍ରଦେଶ ଦ୍ୱିତୀୟ, ମହାରାଷ୍ଟ୍ରର ସ୍ଥାନ 3ୟ ରହିଛି। ନାବାଳିକାଙ୍କ ପ୍ରତି ଯୌନ ନିର୍ଯାତନା ମାମଲାରେ ବି ଓଡ଼ିଶାର ସ୍ଥାନ 5ମ। ପୋକ୍ସୋ ଆଇନ ଅନୁସାରେ ଏ ସମ୍ପର୍କିତ 1928 ମାମଲାରୁ କେବଳ 1228 ନାବାଳିକା ବଳାତ୍କାର ମାମଲା ରହିଛି, ଯାହା ଏବେ ସରକାରଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ମାନସ ପଟ୍ଟନାୟକ, ବସନ୍ତ ରଥ, ସଞ୍ଜୟ ସାହୁଙ୍କ ସହ ଥବିର ସାମଲ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ। ତେବେ ଏହି ପ୍ରସଙ୍ଗରେ ରହିଛି ଆଜିର ପ୍ରାଇମ୍ ଡିବେଟ୍, କ୍ରାଇମ୍ ରେକର୍ଡକୁ ନେଇ କଳି ବିତର୍କରେ। ଆଜି ଆମ ସହିତ ଯୋଗ ଦେବେ ବିଜେପି ନେତା ଉମାକାନ୍ତ ପଟ୍ଟନାୟକ, ବିଜେଡି ମୁଖପାତ୍ର ସୁଲୋଚନା ଦାସ ଏବଂ କଂଗ୍ରେସ ନେତ୍ରୀ ସନ୍ଧ୍ୟାରାଣୀ ମହାପାତ୍ର। ବିଧାନସଭାରେ ଅଡୁଆରେ ପଡ଼ିଲେ ଶିଳ୍ପ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଭିନ୍ନ ପ୍ରଶ୍ନ ବାଣରେ ମନ୍ତ୍ରୀଙ୍କୁ ଘାଏଲା କଲେ ନିଜ ଦଳର ବିଧାୟକ। ପ୍ରଥମେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଶ୍ନ କରିଥିଲେ ବିଭିନ୍ନ ଯୋଜନାରେ ସରକାର ଯୋଗାଉଥିବା ଲ୍ୟାପ୍ଟପ୍, ସାଇକେଲ, ଜୋତା, ଛତା, ପୋଷାକ, କମ୍ବଳ ଆଦି ମାଗଣା ସାମଗ୍ରୀ ବାବଦକୁ କେତେ ଅର୍ଥ ଖର୍ଚ୍ଚ ହେଉଛି, ଓଡ଼ିଶାରେ ଏସବୁ ଉତ୍ପାଦନ କରିବା ନେଇ ସରକାରଙ୍କର କ'ଣ ଯୋଜନା ରହିଛି। ତେବେ ମନ୍ତ୍ରୀଙ୍କର ଉତ୍ତର ସନ୍ତୋଷଜନକ ନଥିବା ଅଭିଯୋଗ କରିଥିଲେ ବିଧାୟକ ରଣେନ୍ଦ୍ର ସ୍ୱାଇଁ। ଏ ପ୍ରସଙ୍ଗରେ ସବୁ ବିଭାଗର ବୈଠକ ଡାକିବାକୁ ଗୃହରେ ପରାମର୍ଶ ଦେଇଥିଲେ ପୂର୍ବତନ ଶିଳ୍ପ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର। ତେବେ ନିଜ ସମୟରେ କାହିଁକି ଏହାକୁ କାର୍ଯ୍ୟକାରୀ କରିନଥିଲେ ବୋଲି ନିରଞ୍ଜନ ଓଲଟା ପ୍ରଶ୍ନ କରିଛନ୍ତି। ଓଡ଼ିଶାର 15,000 ମେଧାବୀ ଛାତ୍ରମାନଙ୍କ ପାଇଁ ଆପଣ କେତେ ଟଙ୍କା ଲ୍ୟାପଟପ୍ ବାବଦରେ ଖର୍ଚ୍ଚ କରୁଛନ୍ତି, ଏବଂ ଶିଳ୍ପ ନିର୍ଦ୍ଦେଶାଳୟର ଆପଣ ଯେଉଁ 19,08,99,350 ଟଙ୍କା ପୋଷାକ ବାବଦରେ ଦେଇଛନ୍ତି,
तार टिके ब्रेकअप टा देबे एवं कोटे 64 लाख 47,500 टंका रे जोता उत्पादन करचंदी हु आर दी पीपल जो माने आकु उत्पादन करचन ना बाहर वाणी मोहर मारो पास कर कार्यक्रम चालु छी ओडिसा रे बिजु सशक्तिकरण योजना माध्यम रे बंटन करा जाउथवा 15,000 लैपटॉप ओसीएससी द्वारा ओरिजिनल इक्विपमेंट मैन्युफैक्चरर सप्लायर कर थारु किणा जाय ओडिसा रे लैपटॉप उत्पादन निमन्ते कौनसी कारखाना नाही सरकारी आईटीआई गुड़ी करे तालीम नेउथवा समस्त परीक्षार्थी मानंकु 300 टंका मूल्य रे दुई हल पोशाक एवं एक हल जोता विशिष्ट ड्रेस कोड मागणा रे जोगाई दिया जाय था उक्त ड्रेस कोड सामग्री बजार भित्तिक होइथिबारु परीक्षार्थी माने स्थानीय बजार रु क्रय करिथांती प्लीज कन्वेन ए मीटिंग एमएसएमई और अन्य डिपार्टमेंट को इनक्लूड करिगरी आमर कोउटा कोउटा सरकार स्टेट कोउटा कंज्यूमर आमर कौन अच्छी एवं तार तांक पाखे जाय असेसमेंट अच्छी मैन्युफैक्चरिंग प्रोसेस रे की को माने इंटेंड करूछन्ते आसीबा पे स्टेट तांको फैसिलिटी दबो एवं ए कथा को बसे की गोटे मीटिंग नै परिवे की आपण अनुरोध एति कले आपण गोटे आकलन करि परिवे नले ब्रॉडली ए असंभव छता कंबल केते कोटी होउची कौन अच्छी सो कैन यू प्लीज डू इट अनुरोध मिनिस्टर एक्स मिनिस्टर मध्य इंडस्ट्री तांकर जो सजेसन देइछंती जोटा से सही पीरियड रे ही परे नै सही सजेसन टा देइछंती ताको मु ग्रहण करी छी। ब्रेक परे स्वागत कलिंगरे हॉकी वर गैलरी फुल दर्शक रंगारंग उद्घाटन कार्यक्रम सहित भारत ऑस्ट्रेलिया हाई वोल्टेज मैच विश्व हॉकी लीग फाइनल्स को नहीं राजधानी रे फीवर उद्घाटन हो सारी हॉकी विश्व लीग रो तृतीय संस्करण मुख्यमंत्री नवीन पटनायक यहाँ उद्घाटन एफआईएच सभापति नरेंद्र बत्रा एवं हॉकी इंडिया सीईओ अलीना नर्मन जोग देथिले एहाछडा राज्य क्रीडामंत्री चंद्रसारथी बेहरा मध्य उपस्थित थिले ए अवसर रे रंगारंग सांस्कृतिक कार्यक्रम परिवेषण करा जायथिला ओडिसा पर्यटन को नै शॉर्ट फिल्म प्रदर्शन हेबा परे इलियाना सितारिस्ट ओडिसी नृत्य परिवेषण करथिले जगदे इंडिया गीत परिवेषण करिछंती ओडिया कंठशिल्पी तारिक अजीज। हम आए लंदन से तो हमारा ग्रुप है अबाउट 10-12 दोस्त है सब तो हम लोग इंडिया को जिधर भी खेलते हम फॉलो करते हैं जाकर देखते हैं वो सब गेम तो आज की गेम इंडिया तो जीतेगी तकरीबन जिधर भी इंडिया जाती है हम उधर जाते हैं सो जिधर भी हॉकी होती है हम जाते हैं लेकिन काफी 10 मुल्क से ज्यादा हम इंडिया से जा चुके हैं। तबे हॉकी विश्व लीग रे उद्घाटनी मैच रे जर्मनी इंग्लैंड को 2-0 रे परास्त करिछि विश्व रैंकिंग रे पंचम स्थान रे थिबा जर्मनी आक्रमणात्मक खेल प्रदर्शन करी प्रथमार्ध रे ही दुईटी जाको गोल स्कोर करथिला तबे आउ किछि समय परे हॉकी विश्व लीग रे मुहामुही हेबे आयोजक भारत एवं ऑस्ट्रेलिया एशिया कप विजयी भारतीय टीम घरोई माटी रे विजय सहित तार अभियान आरंभ करबा नै आशा रखिछि सेबडे डिफेंडिंग चैंपियन ऑस्ट्रेलिया मध्य टीम इंडिया को मात देबाकू प्रस्तुत करिछि रणनीति तीन जन ओडिया दीपसान तिर्की अमित रोही दास और वीरेन्द्र लकरा भारतीय दल रे थिबारु दर्शकों मध्य बेस उत्साह इंडिया साइड टा वर्तमान जहाँ वर्तमान एठी अछि केते जन सीनियर प्लेयर को से रेस्ट दिया है छि श्रीजेश इंजुरी रे अछि सरदरा सिंह भी रेस्ट दिया है छि रमनदीप तांको भी रेस्ट दिया छि केते गो एक्सपीरियंस खेला को रेस्ट दिया है छि सो आमे तो आशा करिबा जो यंग प्लेयर को जहाँ को चांस दिया जो छि जहाँ को एक्सपेरिमेंट करा जो छि से माने भल भाव रे करंतु। एबे जे परवर्ती खबर को पोलावरम विवाद रे ओडिसा को तेलंगाना रो समर्थन सचिवालय रे मुख्यमंत्री नवीन पटनायक को भेटिले तेलंगाना उपमुख्यमंत्री श्रीहरि दुई नेतांक भितरे पोलावरम प्रसंग रे दीर्घ समय धरि आलोचना होई जायछि तेलंगाना उपमुख्यमंत्री कहिछन्ति पोलावरम प्रकल्प रे ओडिसा आभिमुख्यंकु तांको राज्य समर्थन करिवो ए प्रकल्प बन्द करबा दरकार बोली कहिछन्ति उपमुख्यमंत्री
ବାଦ ବିବାଦ ଭିତରେ ସରିବାକୁ ବସିଲାଣି ଆନ୍ଧ୍ରର ମହେନ୍ଦ୍ର ତନୟା ପ୍ରକଳ୍ପ, କିନ୍ତୁ ଆନ୍ଧ୍ରକୁ ଜବାବ ଦେଇ ଓଡ଼ିଶା ସରକାର ଯେଉଁ ପ୍ରକଳ୍ପ ଆରମ୍ଭ କରିଥିଲେ ତାହା ଅଧପନ୍ତରିଆ। ଶୁଭ ଦିଆଯାଇଥିବା ଦୁଇଟି ପ୍ରକଳ୍ପ ଭିତରୁ ଗୋଟିଏର କାମ ଅଧାରେ ଅଟକି ଯାଇଛି, ଦ୍ୱିତୀୟ ପ୍ରକଳ୍ପର ଭାଗ୍ୟ ପଡ଼ିଛି ନାଲି ଫିତା ତଳେ। ଇଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଇଏ ହେଉଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଦମ୍ବାପୁରଠାରେ ମହେନ୍ଦ୍ର ତନୟା ନଦୀ ଉପରେ ନିର୍ମାଣାଧୀନ ବୃହତ୍ ସେଚ ପ୍ରକଳ୍ପ। 2008 ଏପ୍ରିଲରେ ଯେତେବେଳେ ଆନ୍ଧ୍ର ସରକାର ନଦୀର ତଳମୁଣ୍ଡ ଚାପରାଠାରେ ଅଫସୋର ପ୍ରକଳ୍ପ ପାଇଁ ଯୋଜନା କଲେ, ସେହି ମାସ 30 ତାରିଖରେ ତରବରିଆ ଭାବେ ଓଡ଼ିଶା ସରକାର ନଦୀ ଉପର ମୁଣ୍ଡ ଡମ୍ବାପୁରରେ ସେଚ ପ୍ରକଳ୍ପର ଭିତ୍ତି ପକାଇଲେ। ଆନ୍ଧ୍ରକୁ ମିଳିଲା ମୁହଁତୋଡ଼ ଜବାବ। ଏକ ସମୟରେ ଆରମ୍ଭ ହୋଇଥିବା ଦୁଇ ରାଜ୍ୟର ଦୁଇଟି ପ୍ରକଳ୍ପର ବାସ୍ତବ ସ୍ଥିତି କ'ଣ ଦେଖନ୍ତୁ। 20 କୋଟି ଟଙ୍କା ଖର୍ଚ୍ଚ ପରେ ବି ଡମ୍ବାପୁର ପ୍ରୋଜେକ୍ଟ କାମ 30% ସରିନି, କିନ୍ତୁ ଚାପରା ଅଫସୋର ପ୍ରୋଜେକ୍ଟ ବା ରେଗୁଲୁପାଡୁ ଡ୍ୟାମ୍ କାମ ସରି ଆସିଲାଣି ପ୍ରାୟ 90%। ଆନ୍ଧ୍ରପ୍ରଦେଶକୁ କାଉଣ୍ଟର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପଦକ୍ଷେପ ନେଇଥିଲେ, ଆମେ ଖୁସି ଲାଗିଥିଲା ଯେ ଆମର ଅଞ୍ଚଳରେ ଗୋଟେ ପ୍ରକଳ୍ପ ହବ। 2008 ଡମ୍ବାପୁର ପ୍ରକଳ୍ପ ନାଁରେ ଶୁଭାରମ୍ଭ କରିଥିଲେ, କିନ୍ତୁ ଆଜିକୁ 2017 ସରି 18 ଆରମ୍ଭ ହେଲାଣି, ପ୍ରକଳ୍ପ ଅଧରାପନ୍ତରୀ ହେଇକି ଅଛି। ବର୍ତ୍ତମାନ ସେ କାମ ଗୁଡ଼ାକ ଯେଉଁ ଆମେ ଦେଖୁଛୁ, ଆମର ଯେଉଁ ରାୟଗଡ଼ା ଡମ୍ବାପୁର ତ ମିଶିଛି, ଆମେ ଦେଖିଲା ବେଳକୁ କାମ ଯେଉଁ ବର୍ଷେ ଭିତରେ ହେବାର ସମ୍ଭାବନା କହିଥିଲା ମୁଖ୍ୟମନ୍ତ୍ରୀ, ତଥାପି ଆଜି 8-9 ବର୍ଷ ହେଲା କାମଟା ବିଲକୁଲ ହେଇନି, ଅଧା କାମ ମଧ୍ୟ ହେଇନି। ଆମେ ଯାହା ଦେଖୁଛୁ ଏଇ କାମ ଗୁଡ଼ାକ ସବୁ ଯାକ ନିମ୍ନମାନର କାମ ଗୁଡ଼ାକ ଚାଲିଛି। ରେଗୁଲୁପାଡୁ ଡ୍ୟାମ୍ କାର୍ଯ୍ୟକ୍ଷମ ହେଲେ ଶୁଖିଯିବ ଗଜପତି ଜିଲ୍ଲାର ଅନେକ ଗାଁ ଗଣ୍ଡା, ଶୋଷ ମେଣ୍ଟିବନି କି ଜମିକୁ ମିଳିବନି ପାଣି। 2008 ଏକଥା ଅନୁଭବ କରି ତତ୍କାଳୀନ ବିଧାୟକ ଭରତ ପାଇକ ଓ ସ୍ୱର୍ଗତ ବିଧାୟକ ତ୍ରିନାଥ ସାହୁ ବିଧାନସଭାରେ ଧାରଣା ଦେଇଥିଲେ, ଯାହାର ପରିଣାମରେ ସରକାର ତରବରିଆ ଭାବେ ଡମ୍ବାପୁର ଓ ଚମ୍ପାପୁର ପ୍ରକଳ୍ପର ଶୁଭ ଦେଲେ। କିନ୍ତୁ 9 ବର୍ଷ ପରେ ଡମ୍ବାପୁର ପ୍ରକଳ୍ପ ଅଧାରେ ତ ଚମ୍ପାପୁର ପ୍ରୋଜେକ୍ଟର ଫାଇଲ୍ ହିଁ ଖୋଲି ନାହିଁ। ପ୍ରକୃତରେ କାମଟା ଆରମ୍ଭ କରିଥିଲେ 11 ମସିହାରେ ଆରମ୍ଭ କଲେ, କିନ୍ତୁ 11 ମସିହାରୁ ଆଜି 17 ମସିହା ହେଇଗଲା। ସେ 8-9 ବର୍ଷ ମିଶିକି 9 ବର୍ଷ ହେଲା, ଏ ବର୍ତ୍ତମାନ ପର୍ଯ୍ୟନ୍ତ ତାର ହେଡ଼ୱାର୍କ ମଧ୍ୟ ସରିନି, ଚମ୍ପାପୁର କାମ ଅସଲ ମୂଳରୁ ଆରମ୍ଭ କା ହେଇନି। ସମାନ ସମୟରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ ନିଜର ପ୍ରକଳ୍ପ ଶୁଭ ଦେଲେ। ଆନ୍ଧ୍ର ପ୍ରକଳ୍ପ 2018 ଜୁନ୍ ସୁଦ୍ଧା ନିଜର କାର୍ଯ୍ୟ ସାରିବା ପାଇଁ କାମ ଚଲାଇଥିବା ବେଳେ ଅପରପକ୍ଷରେ ଓଡ଼ିଶାର ଦୁଇଟି ପ୍ରକଳ୍ପ ମଧ୍ୟରୁ ଗୋଟିଏ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରି ତା ଅଧାରେ ବନ୍ଦ ପଡ଼ିଛି। ଏ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କଲେ ମୁହଁ ଖୋଲିବା ପାଇଁ ନାରାଜ। ଏହିପରି ପରିସ୍ଥିତିରେ ଗଜପତି ଜିଲ୍ଲାଙ୍କର ଚାଷୀଙ୍କର ଅବସ୍ଥା କ'ଣ ଯେ ହେବ, ଏଠାରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗଜପତିରୁ ବାସୁଦେବ ଦାସ, ଇଟିଭି ନ୍ୟୁଜ୍। ଏସ୍ସିବି ମେଡିକାଲ ପରିସରରେ କ୍ଲୋରିନ୍ ଗ୍ୟାସ୍ ଲିକ୍ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏଡିଏମ୍ ରଘୁରାମ ଆୟରଙ୍କ ନେତୃତ୍ୱରେ ଗଠିତ କମିଟି ଘଟଣାର ତଦନ୍ତ ଚଳାଇଛି। ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଆଲୋଚନା ପରେ ଜନସ୍ୱାସ୍ଥ୍ୟ ବିଭାଗର ପମ୍ପହାଉସ୍ ବୁଲି ଦେଖିଛନ୍ତି କମିଟିର ସଦସ୍ୟ। ଦୁଇଦିନ ଭିତରେ ଜିଲ୍ଲାପାଳଙ୍କୁ ତଦନ୍ତ କରି ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଏଡିଏମ୍ ରଘୁରାମ। ଗଲା 5 ବର୍ଷ ହେଲା ପମ୍ପହାଉସ୍ରେ କ୍ଲୋରିନ୍ ଗ୍ୟାସ୍ ବ୍ୟବହାର ହେଉନାହିଁ, ଏସବୁ ସତ୍ତ୍ୱେ କାହିଁକି ସେଗୁଡ଼ିକୁ ପରିତ୍ୟକ୍ତ ଅବସ୍ଥାରେ ରଖାଯାଇଥିଲା, ଏଇଥିପାଇଁ ଦାୟୀ କିଏ, ସେସବୁର ଖୋଳତାଡ଼ ଚାଲିଛି। ପ୍ରେଫରେନ୍ସ ଦିଆହେଇଥିଲା ସେ ଅନୁସାରେ ଆମେ ଡିସ୍କସନ୍ କରିଲୁ ଯେ କେଉଁଥିପାଇଁ ଲିକେଜ୍ ହେଲା, ସେଇଥିପାଇଁ ଆମେ ଫିଲ୍ଡ ଭିଜିଟ୍ ବି କରିବାକୁ ଆସିଛୁ। ଆକ୍ଚୁଆଲି ଯେହେତୁ ସେଇଦିନ ଆମେ ଦେଖିପାରିଲୁ ନଥିଲୁ ଏବଂ ଏ ଏରିଆଟା କର୍ଡନ୍ ଅଫ୍ ହେଇଯାଇଥିଲା, ତେଣୁ ସେଇଦିନ କ'ଣ କ'ଣ ମେଜର୍ସ କରାହେଇଥିଲା ଏବଂ ଫ୍ୟୁଚର୍ରେ କ'ଣ କରିହେଇପାରିବ, ଟେକ୍ନିକାଲି ଯାଉଛୁ ଏଭଳିଆ ଘଟଣାଟା କାହିଁକି ଘଟିଲା, ସେ କାରଣଗୁଡ଼ିକ ଆମର ସୁପରିନଟେଣ୍ଡେଣ୍ଟ ଇଞ୍ଜିନିୟର ଆସିଛନ୍ତି ପବ୍ଲିକ୍ ହେଲ୍ଥ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର, ସେ ଆମକୁ ଭଲ ଭାବରେ ଏକ୍ସପ୍ଲେନ୍ କଲେ ଏଇ ଯେଉଁ ସିଲିଣ୍ଡର୍ସ ଗୁଡ଼ା ବର୍ତ୍ତମାନ ଆମର ବ୍ୟବହାର କରାହେଉନି, ଆଉ ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଅଛି ଯେକୌଣସି ଜିନିଷ ଷ୍ଟକ୍ରେ ରହିଯିବ, ଇଟ୍ ଇଜ୍ ଭେରି ଡିଫିକଲ୍ଟ ଟୁ ତାକୁ ଇଏ କରିବା ପାଇଁ, ହଁ ଡିସ୍ପୋଜ୍ ଅଫ୍ କରିବା ପାଇଁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିଶ୍ୱରେ ଏକ ବୃହତ୍ ଶକ୍ତି ଭାବରେ ଉଭା ହେଉଛି ଭାରତ, ଆଉ ଭାରତକୁ ବିଶ୍ୱବ୍ୟାପୀ ସ୍ୱୀକୃତି ମଧ୍ୟ ମିଳୁଛି।
ଅର୍ଥନୀତିରେ ଚୀନ ଏବଂ ଆମେରିକାକୁ ପଛରେ ପକାଇବା ଭାରତ ନୂଆଦିଲ୍ଲୀରେ ଆୟୋଜିତ ହିନ୍ଦୁସ୍ତାନ ଟାଇମ୍ସ ଲିଡରସିପ୍ ସବ୍ମିଟ୍ରେ ଶେଷ ଦିନରେ ସାମିଲ ହୋଇ ଏକଥା କହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଏଥିସହିତ ନିଜ ବ୍ୟବସାୟ ସମ୍ପର୍କରେ ମଧ୍ୟ ସାମ୍ବାଦିକଙ୍କ ପ୍ରଶ୍ନର ସେ ଉତ୍ତର ଦେଇଛନ୍ତି। ଟେଲିକମ୍ ବ୍ୟବସାୟରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସୁନୀଲ ଭାରତୀ ମିତ୍ତଲଙ୍କ ମତକୁ ନେଇ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ସୁନୀଲ ମିତ୍ତଲ ତାଙ୍କର ଜଣେ ଭଲ ବନ୍ଧୁ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି। Sunil is a good friend of mine, he's not a rival. Right? A so, business rival. I don't think of businesses sure. in terms yeah. of... The second piece is, I think that again, what he said and what I think you are interpreting is different. But just to make my point of view clear, I think that for all of us within industry, right, profits and losses are risks that we take. And I don't think that we can rely on regulators or governments to guarantee our profits or losses. To me, what is most important is do we really move the country forward and does the consumer gain? And I think that the question as a journalist that you should be thinking about is that even if there are profits and losses, who gains and who loses? And as long as the consumer gains and the country moves forward, it's worth taking those losses, right? Some of us are big boys, we can afford that. ଦେଖିବା ପରବର୍ତ୍ତୀ ଖବର। ରାଜ୍ୟର ଏଡ୍ସ ପ୍ରବଣ 7ଟି ଜିଲ୍ଲାରେ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ। ଏହିସବୁ ଜିଲ୍ଲାରେ ବୁଲିବ ଭ୍ରାମ୍ୟମାନ ପ୍ରଦର୍ଶନୀ ଗାଡ଼ି। ବିଶ୍ୱ ଏଡ୍ସ ଦିବସକୁ ନେଇ ଜୟଦେବ ଭବନରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆଜି ଗାଡ଼ିର ଉଦ୍ଘାଟନ କରିଛନ୍ତି। ଗାଡ଼ିଗୁଡ଼ିକ 40 ଦିନ ଧରି ଏଡ୍ସ ପ୍ରବଣ ଜିଲ୍ଲାରେ ବୁଲି ଲୋକଙ୍କୁ ସଚେତନ କରିବ। ଓଡ଼ିଶାରେ ଚଳିତ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା 43,187 ଜଣ ଏଚ୍ଆଇଭି ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 14,401 ଜଣ ଅଛନ୍ତି। ଏଡ୍ସ ଦିବସ ଅବସରରେ ଭୁବନେଶ୍ୱରରେ ମୋ ସ୍ୱାସ୍ଥ୍ୟ ମୋ ଅଧିକାର ବାର୍ତ୍ତା ବହନ କରି ସାଇକେଲ ର୍ୟାଲି କରାଯାଇଛି। ରାଜ୍ୟରେ ଏଡ୍ସ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ମୋ ସ୍ୱାସ୍ଥ୍ୟ ମୋ ଅଧିକାର ଇଏ ହେଉଛି ଆଜି ଏହି କାର୍ଯ୍ୟକ୍ରମର ମେସେଜ ସମସ୍ତଙ୍କ ପାଇଁ, ଏବଂ ତା ସହିତ ମଧ୍ୟ ଏହି ମାରାଥନ କାର୍ଯ୍ୟକ୍ରମ ଜରିଆରେ ଆମେ ସମସ୍ତଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବା ପାଇଁ ଚାହୁଁ କି ସମସ୍ତେ ସଚେତନ ହେବା ଦରକାର ନିଜ ସ୍ୱାସ୍ଥ୍ୟ ପ୍ରତି, ଏବଂ ଯେପରିକି ଆମେ ନିଜକୁ ଏଡ୍ସରୁ ମୁକ୍ତ ରଖିପାରିବା। ଏଇଟା ଗୋଟେ ସଚେତନର ବାତାବରଣ ସୃଷ୍ଟି କରିବ। ଆଉ ଆଜିର ଏଇ ଯେଉଁ December 1 ୱାର୍ଲଡ ଏଡ୍ସ ଡେ ଯେଉଁ ଆମେ ପାଳନ କରୁଛେ, ସେହି ପରିପ୍ରେକ୍ଷୀରେ ବହୁତ କାର୍ଯ୍ୟକ୍ରମ ହୋଇଛି। ସକାଳୁ 6:30 ଆମର ଗୋଟେ ଟ୍ରାନ୍ସଜେଣ୍ଡର୍ସର ଯେଉଁ ଏସୋସିଏସନ୍ ଅଛି, ସେମାନେ ମଧ୍ୟ ଗୋଟେ ଆୱେର୍ନେସ୍ କ୍ୟାମ୍ପେନ୍ ଆରମ୍ଭ କରିଥିଲେ। ଗତକାଲି ରାତିରେ ଗୋଟେ କ୍ୟାଣ୍ଡେଲ୍ ରାଲି ହୋଇଥିଲା, ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ବିଭିନ୍ନ ଅଏଲ୍ ପେଣ୍ଟିଂର ମଧ୍ୟ ପ୍ରତିଯୋଗିତା ହୋଇଥିଲା। ଏଡ୍ସର ଭୟାବହତା ନେଇ ବିଶ୍ୱବ୍ୟାପୀ ସୃଷ୍ଟି କରାଯାଉଛି ସଚେତନତା, କିନ୍ତୁ ଏମାନେ କୁହନ୍ତି ଏଡ୍ସ ପରର କଥା। ଏଚ୍ଆଇଭି ଆକ୍ରାନ୍ତଙ୍କୁ ବାଣ୍ଟନ୍ତି ସକାରାତ୍ମକ ବାର୍ତ୍ତା, ସମାଜ ସହିତ ସାଧାରଣ ମଣିଷଙ୍କ ଗହଣରେ କିଭଳି ସମ୍ମାନର ସହିତ ବଞ୍ଚି ହେବ ଶିଖାନ୍ତି ସେ କଳା। କିଏ ଏମାନେ, ଦେଉଛନ୍ତି କିଭଳି ବାର୍ତ୍ତା, ଦେଖିବା ଇଟିଭିର ବିଶେଷ ରିପୋର୍ଟ। ପ୍ରଭାସିନୀ ପ୍ରଧାନ, ଘର ଖୋର୍ଦ୍ଧା ଜିଲ୍ଲା ନିରାକାରପୁର, ବୟସ 40। ପ୍ରଭାସିନୀ ଏଚ୍ଆଇଭି ଆକ୍ରାନ୍ତ, ତଥାପି ଆମେ ତାଙ୍କ ନାଁ ନେଉଛୁ ଏବଂ ତାଙ୍କ ଚେହେରା ଦେଖାଉଛୁ, ଏଇଥିପାଇଁ ଯେ ପ୍ରଭାସିନୀ କୁହନ୍ତି ଏଚ୍ଆଇଭି ସଂକ୍ରମିତଙ୍କ ପାଇଁ ସେ ସାଜିଛନ୍ତି ଆଶାର ଆଲୋକ। ଏଡ୍ସ ଆକ୍ରାନ୍ତ ବୋଲି ଯେ ଜୀବନ ସରିଗଲା ତାହା ନୁହେଁ, ବରଂ ସମାଜକୁ ସାମ୍ନା କରି କିଭଳି ବଞ୍ଚିବାକୁ ହେବ ତାହା ସେ ପୀଡ଼ିତଙ୍କୁ ବୁଝାଉଛନ୍ତି, ସଚେତନ କରୁଛନ୍ତି। ସୋସାଇଟିକି ମୁଁ କହିବି ଯେ ଯେତିକି ଏଚ୍ଆଇଭି ପଜିଟିଭ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ କେମିତି ଅଧିକ ଉତ୍ସାହିତ, ତାଙ୍କୁ କେମିତି ମନ ଦୃଢ଼ ବଳ କେମିତି ଦେବା ଆଉ ଉତ୍ସାହିତ କରିବା। ସ୍ୱାମୀଙ୍କଠାରୁ ଏଚ୍ଆଇଭି ସଂକ୍ରମିତ ହେବା ପରେ ଉଜୁଳି ଗଲା ପ୍ରଭାସିନୀଙ୍କ ସଂସାର, ତଡ଼ିଦେଲେ ଶାଶୁଘର ଲୋକେ, ବାପ ଘରେ କିଛିଦିନ ଆଶ୍ରୟ ନେବା ପରେ ଯୋଡ଼ି ହେଲେ ଭୁବନେଶ୍ୱରର କଳିଙ୍ଗ ନେଟୱର୍କ ସହ, ପାସୋରି ଦେଲେ 12 ବର୍ଷର ପୀଡ଼ା। ଏଚ୍ଆଇଭି ଆକ୍ରାନ୍ତଙ୍କୁ ସଚେତନ କରିବା ଦିଗରେ ସଂସ୍ଥା ପାଇଁ କାମ କଲେ। ଯେତେବେଳେ ମୁଁ ଏଚ୍ଆଇଭି ପଜିଟିଭ ଜାଣିଲି ଆଉ ମୋ ଶାଶୁଘର ଫ୍ୟାମିଲି ଜାଣିଲେ, ସେତେବେଳେ ମୋତେ ହଜବେଣ୍ଡ ବି ଚାଲିଗଲେ,
ତାପରେ ମୋତେ ବହୁତ ଘୃଣାର ଶିକାର ହେବାକୁ ପଡ଼ିଥିଲା। ତାପରେ ଏଇ କଳିଙ୍ଗ ନେଟୱାର୍କରେ ଜଡ଼ିତ ହେଲି ମୁଁ 2005 ମସିହାରେ ଆଉ ସେବେଠୁ ମୋର ଗୋଟେ ରାହା ଆଗକୁ କେମିତି ବଞ୍ଚିବି ବୋଲି ମୋର ରାହା ବାଟ ଖୋଜିଥିଲି। ପ୍ରଭାସିନୀଙ୍କ ଭଳି ଆଉ ଜଣେ ଦୃଢ଼ ମନସ୍କ ଅମରେନ୍ଦ୍ର ନିଶା ସେବନରୁ ଏଡ୍ସ ରାକ୍ଷସର କବଳିତ ହୋଇଥିବା ଅମରେନ୍ଦ୍ର କେବେ ଜୀବନଠୁ ହାରି ନାହାନ୍ତି, ବରଂ ସମ୍ମାନର ସହ ବଞ୍ଚୁଛନ୍ତି। କଳିଙ୍ଗ ନେଟୱର୍କ ସଂସ୍ଥା ଗଢ଼ି ଅନ୍ୟ ପୀଡ଼ିତମାନଙ୍କୁ ଦେଖାଉଛନ୍ତି ବଞ୍ଚିବାର ରାହା ଓ ଯୋଗାଉଛନ୍ତି ପ୍ରେରଣା। ମାନେ କଳିଙ୍ଗ ନେଟୱାର୍କ ଫର୍ ପିପୁଲ୍ ଲିଭିଂ ୱିଥ୍ ଏଚ୍ ଆଇ ଭି ଏଡ୍ସ ପ୍ରଥମେ ଆମେ ଷ୍ଟେଟ୍ ଲେଭେଲ୍ ଅର୍ଗାନାଇଜେସନ୍ ହିସାବରେ ଆମେ କଲୁ। ଗାଁରେ ଆମେ ଲୋକଙ୍କୁ କେବେ ଆଭଏଡ୍ କରିବାନି, ଆମେ ସୁସ୍ଥ ରହିକି ଲୋକଙ୍କ ସହିତ ଜବରଦସ୍ତ ମିଶିବା, ହୁଏତ ସେମାନେ ଆକ୍ସେପ୍ଟ ଆମକୁ କରିପାରନ୍ତି ଆଗକୁ। ଏଇ ଯେଉଁ ମାନେ ଲୋକମାନଙ୍କ ମଧ୍ୟରେ ଏଇ ଯେଉଁ ମନୋଭାବଟା ରହିଛି ଯେ ଏଚ୍ ଆଇ ଭି ଜଣେ ସଂକ୍ରମିତ ମାନେ ତାକୁ ଏଡ୍ସ ହେଇଛି, ଏଇଟା ଗୋଟେ ଭୁଲ କଥା। ତେଣୁ ଏଇ ଯେଉଁ ଏଇ ସଚେତନତାଟା ସମସ୍ତଙ୍କ ମଧ୍ୟରେ ଆହୁରି ବ୍ୟାପକ ଭାବେ କରିବା ଉଚିତ। ଏଡ୍ସ ପ୍ରାଣଘାତକ, ତାର ଅର୍ଥ ନୁହେଁ ଜୀବନଠୁ ଦୂରେଇ ଯିବା। ନିୟମିତ ଔଷଧ ସେବନ କଲେ ସୁସ୍ଥ ମଣିଷଙ୍କ ଭଳି ଜୀବନ କାଟି ହେବ, ଏଚ୍ ଆଇ ଭି ଆକ୍ରାନ୍ତଙ୍କୁ ଏ ବାର୍ତ୍ତା ଦେଉଛନ୍ତି ଦୁଇ ଚରିତ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ରଶ୍ମିତା ଦାସ, ଇଟିଭି ନ୍ୟୁଜ୍। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।